ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, 50 ବଡ଼ ଖବର 5 ମିନିଟ୍ ଭିତରେ ପଢ଼ିବା, ଟିକେ ସ୍ପିଡ୍ ହେବ। ଓକେ, ଆସନ୍ତୁ। କରୋନା ଆତଙ୍କ, ଓ୍ୱହାନରୁ ଭାରତୀୟଙ୍କୁ ସ୍ୱଦେଶ ଆଣିବାକୁ ଅନୁମତି ଦେଉନି ଚାଇନା। ଆଜିଠୁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିବେ ମୋଦି। ମେଲେନିଆ ଟ୍ରମ୍ପଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମରୁ କଟିଲା କେଜରିୱାଲ ଓ ସିସୋଦିଆଙ୍କ ନାମ, ଏମାନେ ଆଉ ଜଏନ୍ କରିପାରିବେ ନାହିଁ। March 3 ଫାଶୀରେ ଝୁଲିବେ ନିର୍ଭୟା ଦୋଷୀ, ପରିବାର ଲୋକଙ୍କୁ ଶେଷଥର ପାଇଁ ଭେଟିବା ନେଇ ଚିଠି ଲେଖିଲେ ଜେଲ୍। କାର୍ଯ୍ୟରେ ଅବହେଳା 2 ଶିକ୍ଷକଙ୍କ ଦରମା ବନ୍ଦ କଲେ ଗଣଶିକ୍ଷାମନ୍ତ୍ରୀ। ମାଟ୍ରିକ୍ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ, ସାନ ଭାଇ ପାଇଁ ପରୀକ୍ଷା ଦେଉଥିଲା ବଡ଼ ଭାଇ। ଦିଲ୍ଲୀ ପରେ ଏବେ ମୁମ୍ବାଇ ଉପରେ ଆପ୍ରେ ନଜର, ଏକାକୀ ଲଢ଼ିବ ନିର୍ବାଚନ, ଦିଲ୍ଲୀର ସକ୍ସେସ୍ ପରେ ଏମାନେ ଡିକ୍ଲେୟାର କରିଛନ୍ତି। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ଶାହିନବାଗ ନାଇଟ୍ ଛାତ୍ରଛାତ୍ରୀଙ୍କୁ 5,000 ଜରିମାନା, ସିଏଏ ଉପରେ ପ୍ରୋଟେଷ୍ଟ କରୁଥିଲେ। ଦିନକ ପରେ ଭାରତ ଆସିବେ ଡୋନାଲ୍ଡ ଟ୍ରମ୍ପ, ଆଗ୍ରାରେ କାନ୍ଥରେ ଲେଖାଗଲା ରାଧେ ରାଧେ ଡୋନାଲ୍ଡ। ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିବା ଅମୂଲ୍ୟା ଲିଓନାଙ୍କ ଖୁଲାସା ଜାଣନ୍ତୁ କ'ଣ କହିଲେ। କହିଲେ, ମୋ ପଛରେ ଅଲଗା କେହି ଅଛନ୍ତି, ମୁଁ କେବଳ ନାମକୁ ମାତ୍ର। ସୁବର୍ଣ୍ଣପୁର ସଡ଼କ ଦୁର୍ଘଟଣା, 3 ମୃତ, 7 ଗୁରୁତର। କରୋନା ଭାଇରସ ମୃତ ସଂଖ୍ୟା 2,462, ଚୀନ ପରେ ଦକ୍ଷିଣ କୋରିଆରେ ଅଧିକ ବ୍ୟାପିଲା। ଜିଏସ୍ଆଇରେ ଦାବି ରହିଲା, ସୋନଭଦ୍ରରେ 3,000 ଟନ୍ ନୁହେଁ, କେବଳ 160 କିଲୋ ସୁନା ଅଛି। କାଶ୍ମୀରରେ 240-250 ଆତଙ୍କବାଦୀ ସକ୍ରିୟ ଥିବା ସୂଚନା ରହିଛି ଡିଜି ଦିଲବାଗ ସିଂ। କରୋନା ଆତଙ୍କ, ଓ୍ୱହାନରୁ ଭାରତୀୟ ସ୍ୱଦେଶ ଆଣିବାକୁ ଅନୁମତି ଦେଉନି ଚାନ୍, କେଉଁଠି ନା କେଉଁଠି ଭାରତୀୟମାନେ ଟେନସନରେ ରହୁଛନ୍ତି ଏଥିପାଇଁ। କଳାହାଣ୍ଡିରେ ମାଓ ସମୀକ୍ଷା ବୈଠକ, ପ୍ରସ୍ତୁତ ହେବ ରଣନୀତି। ଗତକାଲି ମେଟାକାନିରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ପହଞ୍ଚିଲା ମୃତକଙ୍କ ସଂଖ୍ୟା। ପୁଣି ଶବକୁ ଅସମ୍ମାନ, ମିଳିଲାନି ମହାପ୍ରଣୟନ ଗାଡ଼ି, କାଲି ରାତିଠୁ ଟ୍ରଲିରେ ପଡ଼ି ରହିଛି ମୃତଦେହ। ଜାମ୍ମୁ କାଶ୍ମୀର ଅନନ୍ତନଗରରେ ବେଜା ବାହାରେ ଏନକାଉଣ୍ଟର, 2 ଲକ୍ଷର ଆତଙ୍କବାଦୀ ନିହତ। ଆୟୁଷ ଖୁରାନାଙ୍କ ଛାତି କୁଣ୍ଡେମୁଟ, ଯେବେଠୁ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି ଖୁରାନାଙ୍କ ମୁଭି ଉପରେ। ଫର୍ମରେ ଜାତି ଧର୍ମ ଉଲ୍ଲେଖ ନ କରିବାରୁ ନାମ ଲେଖାରୁ ବଞ୍ଚିତ କେରଲା। ଭାରତ ହେବ କ୍ରୀଡ଼ାର ସୁପର ପାୱାର, ତା ଭିତରେ ଓଡ଼ିଶାର ଏଥର ଖେଲୋ ଇଣ୍ଡିଆ ଆରମ୍ଭ ହୋଇଛି, ମୋଦି ତାକୁ ଅନ୍ଲାଇନ୍ ଉନ୍ମୋଚନ କରିଛନ୍ତି। ଟ୍ରମ୍ପ ଉଠାଇବେ ଧର୍ମୀୟ ସ୍ୱାଧୀନତା ପ୍ରସଙ୍ଗ, ଆମେରିକାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି 24 ଦିନ, ମେ ବି ସିଏ ଭାରତୀୟ ଯେଉଁ ଧାର୍ମିକ ପ୍ରସଙ୍ଗ, ଆମେ ସିଏଏ କଥା କହିବା, ତା ଉପରେ ଉଠାଇ ପାରନ୍ତି ପ୍ରସଙ୍ଗ। ଓକେ, ଭାଷା ବିବାଦକୁ ନେଇ ଭୁବନେଶ୍ୱର ଏମ୍ସର ସ୍ଫଟିକରଣ, କିଛିଦିନ ପୂର୍ବରୁ କୁହାଯାଇଥିଲା ହିନ୍ଦୀକୁ ପ୍ରାୟୋରିଟି ଦିଆହେବ, ବଟ୍ ଓନ୍ଲି ପାଠପଢ଼ା ପାଇଁ ହିନ୍ଦୀ, ବାକି ସବୁରେ ଓଡ଼ିଆ ଚାଲିବ ବୋଲି ପୁନର୍ବାର ପୁଣି କୁହାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖ ଡିଜିପି। ଆଖି ଆଗରେ ଧ୍ୱଂସ ହେଲା ପୋଲିସ ଗାଡ଼ି, ଏମିତି ଏକ ଥାନା ଅଧିକାରୀ ନିଜ ଅନୁଭବ କହିଛନ୍ତି ଆମେ ସବୁବେଳେ ଟେନସନ୍ ଭିତରେ, ପ୍ରେସର ଭିତରେ ରହୁଁ, ବହୁତ ପ୍ରକାର ସମସ୍ତ ପ୍ରକାର ଯେଉଁ ଖରାପ ଲୋକ ହିଁ ଆମ ପାଖକୁ ସବୁବେଳେ ଆସିଥାନ୍ତି। ଓକେ, ଜାଗର ଯାତ୍ରାରୁ ଫେରିଲା ବେଳେ ମହିଳାକୁ ଗଳକ ବଳାତ୍କାର, ଭଣ୍ଡାରୀ ପୋଖରୀ ଭଦ୍ରକରେ ଏମିତି ଏକ ଭାବନୀୟ ଘଟଣା ଘଟିଛି। 3 ଓଡ଼ିଆ ଶ୍ରମିକ ମୃତ, ଅହମ୍ମଦାବାଦ କପଡ଼ା ଲେବର କାରଖାନାରେ ଅଗ୍ନିକାଣ୍ଡ ଘଟିବାରୁ ଏ 3 ଜଣ ମୃତ୍ୟୁବରଣ କରିଛନ୍ତି। ଗାନ୍ଧୀ ଶାନ୍ତି କ୍ଷେତ୍ର ଉଦ୍ଘାଟିତ, ଯେଉଁଟାକି ଖଣ୍ଡଗିରି ଉଦୟଗିରି ପାଖରେ ରହିଛି, ଗାନ୍ଧୀଙ୍କର ଯେଉଁ ବାଣୀ ଅଛି ତାକୁ ଆଗକୁ ନେବା ପାଇଁ ଏସବୁ ଜିନିଷ ଆରମ୍ଭ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟକୁ ବଳିଯାଇଛି ସଡ଼କ ଦୁର୍ଘଟଣା, ସଡ଼କ ଦୁର୍ଘଟଣାର ଅଧିକା ମରୁଛନ୍ତି, 10 ବର୍ଷରେ ଗଲାଣି 43,000 ଜୀବନ, ପ୍ରାକୃତିକରେ ନେଇଛି 11,000। ମାନ୍ଦାବସ୍ଥା ନିୟନ୍ତ୍ରଣରେ କେନ୍ଦ୍ର ବିଫଳ, ଯେତିକି କହିଥିଲା $5 ଟ୍ରିଲିୟନ୍ GDP କରିବା ପାଇଁ, କେଉଁଠି ନା କେଉଁଠି କେନ୍ଦ୍ର ସେସବୁ ଜିନିଷ କରିନାହିଁ, ବଟ୍ ଚେଷ୍ଟା କରୁଛି କେନ୍ଦ୍ର ଆଗକୁ ଯିବା ପାଇଁ। ପରକୀୟା ସନ୍ଦେହ, ଭଡ଼ା ଘରେ ନିଆଁ ଲଗାଇଦେଲେ ସ୍ୱାମୀ, ସ୍ତ୍ରୀ ଝିଅ ଶାଶୁ ଗୁରୁତର। 150 ବଦଳରେ ଆସିଲା 4 ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍, ଭୁଲ ବିଲ୍କୁ ନେଇ ଚିନ୍ତାରେ ଗ୍ରାହକ। ଜୀବନରେ ଲୁହ ଛଡ଼ା କିଛି ନାହିଁ, ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 2 ବର୍ଷ କହିଲେ ପରିବାର ଲୋକ। 2 ଲକ୍ଷ ଟଙ୍କାର ଜାଲ ଇ ରେଲ ଟିକେଟ ଜବତ, ଘରେ ବସି ବସି ଟିକେଟ କରୁଥିଲେ, ପୋଲିସ ଧରା ହାତରେ ଧରା ପଡ଼ିଛନ୍ତି। ଆଇନକୁ ମାନନ୍ତୁ ନାଗରିକ, ବିଭିନ୍ନ ପ୍ରକାର ଯେଉଁ ଆଇନ ସୁପ୍ରିମକୋର୍ଟ କରୁଛି ତାକୁ ନାଗରିକ ମାନନ୍ତୁ। ମୌର୍ଯ୍ୟ ହୋଟେଲରେ ଟ୍ରମ୍ପ ରହିବେ ଦିଲ୍ଲୀରେ, ଗୋଟିଏ ରାତିର ରୁମ୍ ଭଡ଼ା 8 ଲକ୍ଷ, 5-ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଟ୍ରମ୍ପଙ୍କ ପାଇଁ। ଜୈନ ଗୁମ୍ଫା ବିଷୟରେ ଜାଣିଲେ ଅଷ୍ଟ୍ରେଲିଆ ଶାସ୍ତ୍ରୀ, ଖଣ୍ଡଗିରି ଯେଉଁ ଉଦୟଗିରି ଜୈନ ଗୁମ୍ଫା। ଓକେ, ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ବାଲୁକା ଶିଳ୍ପୀ ତିଆରି କଲେ ପୁରୀରେ। ଡେଲିଭରି ବୟଠାରୁ ଠକି ନେଲେ 8 ମୋବାଇଲ। ଓକେ, ବାରିପଦା, ନ୍ୟୁଜିଲାଣ୍ଡ ଅଗ୍ରଣୀ ରହିଛି ପ୍ରଥମ ଟେଷ୍ଟରେ, ଓଡ଼ିଆ କେରଳା ସମ୍ମାନ ଲଢ଼େଇ ଆଜି। ହକିରେ ରାଞ୍ଚିଠାରୁ ହାରିଲା ସମ୍ବଲପୁର,
ଦୁବାଇରେ ଚାକିରି ଦେବା ନାଁରେ 7 ଲକ୍ଷ ଠକେଇ ଚନ୍ଦ୍ରଶେଖରପୁରରୁ ଯୁବକ ଗିରଫ। ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ, ଯେଉଁମାନଙ୍କୁ ପାଇବା ଦରକାର ସେମାନେ ଆବାସ ଯୋଜନା ପାଉନାହାନ୍ତି। ପଞ୍ଚାୟତରେ ପହଞ୍ଚିପାରୁନି ଜଳୁନିକାଳୀନ ଚିଠି, ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି ପହଞ୍ଚିବା ପାଇଁ। ଭୁବନେଶ୍ୱର ଟେମ୍ପରେଚର 20 ଡିଗ୍ରୀ ସେଲସିୟସ ରହିବ, ନର୍ମାଲ ରହିବ, ପ୍ରେସିପିଟେସନ ନାହିଁ। ବର୍ଷା ଆଜି ରାତି କିମ୍ବା କାଲିଠୁ ହେବାର ସମ୍ଭାବନା ରହିଛି। ଦେନ୍ ହସକଥା, ଖରାପ ଟାଇମ୍ ପଡ଼ିଲେ କେବେ ବି ସ୍ତ୍ରୀଠାରୁ ଧାର ନେବନି। ମୁଁ 4 ମାସ ତଳେ 2000 ଟଙ୍କା ନେଇଥିଲି, 3 ଥର ସୁଝି ସାରିଲିଣି, ତଥାପି 2500 ବାକି ରହିଛି। ନମସ୍କାର, ଯଦି ଚ୍ୟାନେଲ ଭଲ ଲାଗୁଛି ଆପଣ ସବସ୍କ୍ରିପ୍ସନ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।